9 ଦିନ ଧରି ଜିଲ୍ଲାବାସୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ପାଳି ଆସୁଥିବା ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜାର ଗତକାଲି ଭସାଣୀ ଶୋଭାଯାତ୍ରା ସହ ସରିଛି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦେବଗଡ଼ର ପ୍ରସିଦ୍ଧ ଗଣପୂର୍ବ ଗଣେଶ ପୂଜା। ଚଳିତ ବର୍ଷ ପୂଜାର ଭରପୁର ମଜା ଉଠାଇଥିଲେ ଜିଲ୍ଲାବାସୀ। ତେବେ ଗତକାଲି ଅପରାହ୍ନ ସମୟରେ ପୂଜା ହେଉଥିବା ସ୍ଥାନରୁ ଠାକୁରଙ୍କୁ ମେଢ଼ ବାହାରିବା ସହ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ବାଦ୍ୟର ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ତାଳତାଳେ ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଭସାଣୀ କାର୍ଯ୍ୟକ୍ରମରେ ବିଭିନ୍ନ କଳାକୁଜ ସ୍ଥାନିତ କରାଯାଇଥିଲା। ପୌରାଞ୍ଚଳର ଭିତିରିଆ ସାହି, ଷ୍ଟେଟ୍ ବ୍ୟାଙ୍କ ଛକ, ବଣିଆ ସାହି ଛକ, ଶାସନ ସାହି, କାର୍ଗିଲ ଛକ, ବସ୍ଷ୍ଟାଣ୍ଡ ତଥା ବିଭିନ୍ନ ସାହି ଦେଇ ଶୋଭାଯାତ୍ରା ନଗର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଧରେ ବିସର୍ଜନ କରାଯାଇଥିଲା। ଭସାଣୀ ଶୋଭାଯାତ୍ରା ବେଳେ ଆୟୋଜକ କମିଟିର ସଭାପତି ଶମ୍ଭୁନାଥ ଗୋଏଲ, ଉପସଭାପତି ଅରୁଣ ଗୋଏଲ, ସୁଶୀଲ ଗୋଏଲ, ସମ୍ପାଦକ ସୁଖଦେବ ଭଞ୍ଜ, ସହସମ୍ପାଦକ ପ୍ରତ୍ୟବନ ସାହୁ, କୋଷାଧ୍ୟକ୍ଷ ଅଜୟ ମିଶ୍ରଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର, ଓଡ଼ିଶା ମୋବାଇଲ ଟିଭି।